ସାଙ୍ଗମାନେ शुभ सकाळ आपण ମାନେ ଭଲ ଥିବେ ବୋଲି ମୁଁ ଆଶା କରେ। ଆଜି ହେଉଛି ରବିବାର। ମୁଁ ଆଜି ସକାଳେ ଏବେ ହେଲାଣି 6:43 ହେଇଛି। ଆଉ ମୁଁ ବି ଦେଖିଥିଲି ଜଷ୍ଟ ଆଜି ଗୋଟେ ମୁଁ ଗୋଟେ ପାହାଡ଼ ଜାଗା ଯାଉଛି। ସକାଳ ଭିଉଟା ସେଠି କେମିତି ଲାଗୁଛି ଦେଖିବି ମୁଁ ଆପଣଙ୍କୁ, ଚାଲନ୍ତୁ। चलो जीवा भाई, सकाल भिड़ आज दिन भावी भाई मत जी रखिए भी रखिए मोर डिसीजन नहीं सारे बुढ़ी सकाल सकाल जी बोली भाई सकाल जी भाई जगह भाई पछ भाई पछ जगह पछ आगे पड़ा
କୁଆଡ଼େ ଚଢ଼ି ପଡ଼ୁ। ଏମିତି ଜାଗା ଭାଇ ଦେଖ ଭାଇ, ଜାଗାଟା ଏମିତି ଜାଗା ଭାଇ, ଭୟଙ୍କର ଜାଗା। ମୋ ଗ୍ଲୋଭ୍ସ ଖୋଲା ହେଇଗଲା ଭାଇ। ରାସ୍ତା ବୋଲି କିଛି ରାସ୍ତା ବୋଲି ଆଉ ଭାରି ଚଢ଼େଇ ନାହିଁ। ମଜା କରୁଥିଲି ଚଢ଼େଇ ନାହିଁ। ଆଉ 2 କିଲୋମିଟର ଯାଇ ହେବ। ଦେଖ ଭାଇ, ରାସ୍ତାରେ ଗଲେ ଜାଗାଟା ଡେଇଁ ପଡ଼ ଅଛି। ଡେଇଁ ପଡ଼ ଆଉ ରାସ୍ତା ସଫା ନାହିଁ। କେମିତି ସୁନ୍ଦର ଜାଗାଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍, ଆଗରୁ ଯାଇଥିଲି ଚାଲିକି ଯାଇଥିଲି, ବାଇକ୍ ଚଢ଼େଇ ଆସିନଥିଲି। ଆଜି ଯିବା ବାଇକ୍ ଚଢ଼େଇ ଲାଗୁଛି ଜାଗା ଉପରେ ଯାଇ ପହଞ୍ଚିଗଲେ। ଦେଖିବା ଲୋକ ଆସି କାଠ ଫାଠ କାଟିକି ଶୁଖେଇ ଦେଲେ। ଜାଗାଟା ଏଇଟା ହେଲା ଉପରେ, ଏଇଟା ହେଲା ଭାଇ ଆହୁରି ଉପରେ ଯିବ, ଯାଇ ହେବ, ଗାଡ଼ି ଯିବନି। ଓ ଆଇଗଲା ଭାଇ, ବାଟଟା ଆଇଲା ଜାଗାଟା ଆଇଲା। ଦେଖନ୍ତୁ ଏଇପଟେ ଚେକ୍ କରନ୍ତୁ ଭିଉଟା କେମିତି। এইপটে से जगार आसी पहुँची। देख भाई केमिति कुहुड़ी, माने पूरा कुहुड़ी सबुआड़े कि ना कुहुड़ी भाई, जमीती अच्छी ना कुहुड़ी चारिआडे प्रबल कुहुड़ी भाई। जगाटा चेक करनी भाई, जगाटा को जगह मो गाँव रे भाई, गाँव रु एडू किलोमीटर हम जगाटा। आसला बाटर देखे बाटटा देखले जब आसे बुलिया दारिंगबाड़ी एरिया हो ए पाखापाखि हो भाई, सकाळु हेले ए पहाड़ उपरे भाई एमती कुहुड़ी एबे एते कुहुड़ी नुह भाई। एबे ये मेघुआ अच्छी बोली आउ किछ दिन गला परे भाई ए जगाटा गोटे एमती सुंदर लागिवो, माने प्रबल कुहुड़ी भाई प्रबल। आमे आगे आसी गाँव रे भाई, गाँव रे को छक माने को बजार तो जाई आमे खटी करि पारिबुनु। आमे आसी ए जगह रे खटी करथुल भाई। ए जगाटा देखेदेवी, ए जगाटा मो बाइक अच्छी जुड़े यही जगाटा भाई। ए जगाटा ये आमे बसिकी भिड़ा ये एंजय करूँ बोले भाई। सकाळु आसू सकाळु भोर आसी 7टा 8टा बेलू पलैजु। आम एडू आसी 8टारे पलैबू, 8टा 9टा हो 10टा हो घर गला पुणी आसू आम उपरली आसू भाई। जगह पूरा आम पूरा एंजय करूँ, बहुत एंजय करूँ भाई। से आम स्मोक करूँ तो भाई ये रही जगार आउ खटिबार सांग किए सांग मैंने कई ना सांग मान सब बाहर अच्छा, निज निज काम अच्छा। मो भाई गाँव रे अच्छी तो आसी मुझे बुलिया भिडियोटा बना मत भल लगुच। मुझे जगह देखेबी एमती बोली आशा करी, देखिया कौन लगुच भाई। आपन तो भल लगुव कि ना कही पारे जगह गुरा कि लगुच भाई। जगह गुरा से गोटे गाँटे अच्छे गाँ भाई, ये प्रबल गाँ अच्छे गोटे से ऊपर पहाड़ गले भाई आहरी बढ़िया व्यू लगे। ये पहाड़ ऊपर ये पहाड़ अच्छे ना, ये पहाड़ ऊपर गले आहरी बढ़िया व्यू लगे, माने व्यू आसो ए आज सनराइजिंग नाई तो आहरी गोटे माने भल लगुनि, अखड़ा लगुच। से पड़े भाई से पड़े गले
ସେଇପଟେ ଗଲେ ଆମର ଦାରିଙ୍ଗବାଡ଼ି ଅଛି, ଦାରିଙ୍ଗବାଡ଼ି ମାର୍କେଟ ଅଛି। ଆଉ ସେଇପଟେ ଗଲେ ଆହୁରି ବଢ଼ିଆ ଲାଗିବ। ସେଇପଟେ ଯିବା ରାସ୍ତା ଭଲ ରାସ୍ତା ଅଛି। ସେ ଆଗକୁ ଗଲେ ଦାରିଙ୍ଗବାଡ଼ିରେ ଗଲେ ଆଉ ଭଲ ଜାଗା ଗୁରା ଅଛି, ଆଉ ଭଲ ଲାଗିବ। ଏଇପଟେ ବି ଆପଣଙ୍କୁ ଦେଖେଇଦେବି। ଆଉ ମୁଁ କିଛି ଏଇପଟେ ମୋ ବାଇକ୍ର ହଉ, ଏଇପଟେ ସିନ୍ ହଉ ମୋ ବାଇକ୍ ଦ୍ୱାରା, ଆଉ ମୁଁ ଏଇପଟେ କିଛି ସିନ୍ ଫୁଟେଜ୍ ନେବି ଆଉ ସିନେମେଟିକ୍ରେ ଆଉ ଚେକ୍ କରିବା। ଚାଲ ଏ ଘାସଟା ଦେଖ ଭାଇ, ଏ ଘାସ ଗୁଡ଼ା ଏମିତି ସୁନ୍ଦର ଦିଶୁଛି, ମାନେ ଫୁଲ ପରିକା, ଫୁଲ ଯା ଦେଖ କେମିତି ଲାଗୁଛି ସିନା। ଦେଖ ଗୋଟେ ସୁନ୍ଦର ଫୁଲ ଗୋଟେ ଏମିତି ଛୋଟିଆ ଗଛ। ଭାଇ ମୋ ଗାଡ଼ି ରହିଲା ସେଇଠି, ମୁଁ ଆସିଲେ ଭିଉ ଚେକ୍ କରିବା। ସେ ଉପରକୁ ଗଲେ ଭାଇ ଭଲ ଲାଗେ। ଆଉ ଗୋଟେ ବଢ଼ିଆ ଜାଗା ଅଛି, ଏଇ ଉପରକୁ ନୁହଁ, ତାର ଆରପଟେ ଏଇଠି ଉପରକୁ ଗଲେ ଆହୁରି ବଢ଼ିଆ ଭିଉ ଆସିବ। ମୁଁ ସେ ଉପରକୁ ଏବେ ଏକୁଟିଆ ତ ଯାଇ ହେବନି, ଆଉ କେତେବେଳକୁ ସାଙ୍ଗ ଆସିଲେ କାଥିଲେ ଆସିଲେ ମୁଁ ଯାଇକି ନେଇଯିବି ସିଆଡ଼େ ଉପରକୁ। ଆଉ ଭାଇ ରାସ୍ତା ନାହିଁ ତ, ରାସ୍ତା ନାହିଁ ପୁରା ଏମିତି ଜଙ୍ଗଲ ଅଛି। ରାସ୍ତା କାହା ନେଇ ଆସି କରିବାକୁ ପଡ଼ିବ। ଏମିତି ଜାଗା ସିନ୍ ଅଛି ଭାଇ। ଏ ଜାଗାଟା ଏ ଜାଗାଟା ଭାଇ ଆକ୍ଚୁଆଲ୍ ଭିଡ଼ିଓରେ ଦେଖିଲେ ଆପଣଙ୍କୁ ଖାସ୍ ଲାଗିବନି, ତାହେଲେ ରିଏଲ୍ ଜାଗାକୁ ଆସିବେ ନା, ମାନେ ବଢ଼ିଆ ଲାଗିବ, ବଢ଼ିଆ ଏକଦମ ବଢ଼ିଆ ଲାଗିବ। ଏଇପଟେ ଗଲେ ଭାଇ ଦାରିଙ୍ଗବାଡ଼ି ଅଛି, ଏଇପଟେ ଯିଆ, ସେଇପଟେ ହେଲେ ଯିଆ, ଆମ ଗାଡ଼ିଟା ନେଇଯିବା ଚାଲ। ଆଉ ସକାଳ ସକାଳ ଭାଇ ଆମର ଏଠି ପବନ ବହୁତ ହଉଛି। ଶୀତ ଷ୍ଟାର୍ଟ ହେଲାଣି, ଶୀତ ଷ୍ଟାର୍ଟ ହେଇଗଲାଣି। ପବନ ବହୁତ ହଉଛି ସକାଳ ସକାଳେ, କିନ୍ତୁ ଏବେ ଏତେ ଶୀତ ନାହିଁ ଭାଇ। ଆଗକୁ ଗଲେ ଆଗକୁ ଆଉ କିଛି ଦିନ ଯାଉ, କେତେ ହେଲେ ଆଉ ସପ୍ତାହଟେ ଯାଉ, ସପ୍ତାହଟେ ଗଲା ପରେ ଭାଇ ଏମିତି ଜାଗା, ମାନେ ଏମିତି ଶୀତ ହୁଏ ଭାଇ। ଏ ଜାଗାରେ ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଥିବ ସକାଳୁ ସକାଳୁ। ମୁଁ ଭାଇ ସକାଳୁ ପଳେଇ ଆଇଛି, ଦେଖନ୍ତୁ ଆଉ ଜାଗାଟା ଆପଣଙ୍କୁ କେମିତି ଲାଗୁଛି ମୋତେ ଖାଲି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆସିବେ କିଏ ବୁଲିବାକୁ ଭାଇ, ମୁଁ ବୁଲେଇ ନେବି। କିଛି ଏତେ ବଡ଼ ଜାଗା ନୁହଁ କି ଭଲ ଜାଗା ନୁହଁ, ବଟ୍ ଜଷ୍ଟ ଏମିତି ମୋ ପାଇଁ ଭଲ ଲାଗୁଛି। ଆମ ଗାଁରେ ଅଛି, ଆମ ଗାଁରେ ତ ନୁହଁ, ଆମ ଗାଁ ପାଖ ଗାଁରେ ଅଛି। ଆଇଲେ ଭାଇ ବଢ଼ିଆ ଲାଗିବ, ଆସିବେ ବୁଲିବେ, ଏନ୍ଜୟ କରିବେ ଆପଣଙ୍କ ଇଚ୍ଛାରେ। କେହି ଭାଇ କିଛି କହିବାର ନାହିଁ, ଆସିବେ ବୁଲିକି ଯିବେ, ବହୁତ ଭଲ ଲାଗିବ। ହଉ ତାହେଲେ ଭାଇ ଏ ଜାଗାରେ ଗୋଟେ ପାଣି ଅଛି, ପାଣି ଅଛି, ସେ ଜାଗାଟା ବୁଲିବା। ଏ ଦେଖ ଭାଇ ଗାତଟା କେମିତି ଭାଇ, କୁହନ୍ତି କି ଲୋକ ଏଇଠି ଗୋଟେ ସାପ ମୁଣ୍ଡଟେ ଥିଲା, ସାପ ମୁଣ୍ଡଟେ ଏଇଠି ବାହାରି ଥିଲା। ଆଗ କାଳିଆ ଲୋକ ଏଇଠି କୁହନ୍ତି, ଆଗରେ ଯାହାହେଲେ 2 ବର୍ଷ ପୂର୍ବରୁ ଏଇଠି ଗୋଟେ ଭାଇ ସାପ ମୁଣ୍ଡଟେ ଏଇ ପାହାଡ଼ରେ ବାହାରିକି, ସାପ ମୁଣ୍ଡଟା ସେଇ ଆରପଟେ ଗୋଟେ ପାହାଡ଼ ଅଛି, ମୁଁ ଦେଖେଇ ସେଇଠି ତା ଲାଞ୍ଜଟା ସେଇଠି ଥିଲା। ଗୋଟେ ଗାଈ ଗୋରୁ ପୁରା ଗଠ ଏମିତି କରି ଆଉ ଏଠୁ ଘୋଷାଡ଼ି ନେଇଥିଲେ ପୁଣି ସାପକୁ। କହିବା କଥା ଭାଇ, ସତ କି ମିଛ ଆମେ ଜାଣିନୁ,
ଆଗ ଲୋକ ଯାହା କହିଛନ୍ତି ଆମ ଜେଜେବାପା ବୟସମାନେ ତାଙ୍କେ ଜେଜେବାପା ତାଙ୍କେ ଗଲେ ଏଇଠି ଗୋଟେ ସାପ ମୁଣ୍ଡ ବାହାରୁଥିଲା ପୁଣି ବଡ଼ଟେ ସାପ ତା ନାଁ ସାପ କ'ଣ ଏମିତି ଗୋଟେ କହୁଥିଲେ ବଡ଼ ସାପଟେ ପୁଣି ପନ୍ଦୁବଡ଼ା ନା କ'ଣ ଗୋଟେ ଏମିତି ନାଁ ଦେଇଥିଲେ କୁଇରେ ଦେଖନ୍ତୁ ପନ୍ଦୁବଡ଼ା ଭାଇ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି ସେ ଜାଗାଟା ଏଇଠି ସାପ ବାହାରୁଥିଲା ଭାଇ ସତରେ ଆପଣଙ୍କୁ କ'ଣ ଲାଗୁଛି ସତରେ ଆଉ ଭାଇ ଏଇଠୁ ଆଉ ଭିତରକୁ ଆଉ ଗାତ ନାହିଁ ଯଦି ଦୁସୁଥିବ ପଥର ଭାଇ ଏତିକି ପଥର ଦୁସୁଥିବ ଆଉ ନାହିଁ ଗାତ ସତରେ କ'ଣ ଗୋଟେ ବାହାରିଥିଲା ସତରେ ଜାଗାରେ ବାହାରିଥିଲା କି ଭାଇ କଥା କହିବାର ମୁଁ ତ ଜାଣିନି ଭାଇ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣି ପୂର୍ବ ଲୋକ କଥା ଶୁଣି କ'ଣ କରିବା ହଉ ଯାହା ବି ହଉ ଆରେ ଭାଇ ଏଠି ସବୁ କିଏ ଖୋଳି ପକେଇ ଦେଇଛି ଗୁଡ଼ି ଗୁଡ଼ା ଏଇ ଜାଗାରେ ଦେଖୁଥିବ ଭାଇ ମାଙ୍କଡ଼ ଗୁଡ଼ା ଦୁସୁଛି ଦୁସୁନଥିବ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଦେବି ସକାଳ ବେଳୁ ଗଛରେ ମାଙ୍କଡ଼ ଗୁଡ଼ା ଦେଖିଲି ମୁଁ ଏ ଜାଗାରେ ଏ ଦେଖନ୍ତୁ ମାଙ୍କଡ଼ ଗୁଡ଼ା କେତେ ଅଛି କେନ୍ ଜାଗା ଏ ଜାଗାରେ ପୁଣି କୁହନ୍ତି ଭାଇ ସତ କଥା କି ମିଛ କଥା ମୁଁ ତ ଜାଣିନି ହେଲେ ଏପଟେ ଏଠି ସୂର୍ଯ୍ୟଟା ବାହାରୁଛି ଭାଇ ସକାଳେ ଭିଉ ଦେଖ ସନ୍ଧ୍ୟା କରିଦେଇ ମୋ ହାତରେ ଭାଇ କିଛି ସବୁ କିଛି ସମ୍ଭବ ନୁହଁ ଗୋଟେ ଏମିତି ମଜା ଗୋଟେ କରୁଥିଲି ଦେଖ ଏଇଟା ହେଲା ଭାଇ ମୋ ଗାଁ ପାଖ ଗୋଟେ ତଗାପାଙ୍ଗା ବଢ଼ିଆ ଭିଉ ଆସୁଛି ଭାଇ ଏଇଠୁ ଯଦି କ୍ୱାଲିଟି ଥାନ୍ତେ ବୋଲେ ଆହୁରି ଭଲ ଦୁସିଥାନ୍ତେ ଭାଇ ମାନେ ଏକଦମ ବଢ଼ିଆ ଲାଗିଥାନ୍ତେ କି ଲାଗୁଛି କୁହନ୍ତୁ ଜଙ୍ଗଲରେ ବୁଲେଇ ଆପଣ ଦେଖେଇବି ଆମ ଗାଁରେ କେମିତି କେଉଁ ଜାଗା ଅଛି ପାହାଡ଼ରେ କେମିତି ଭିଉ ଆସୁଛି ଆଉ ମୁଁ ଯେତେବେଳେ ଆଗକୁ ଏମିତି ବଢ଼ିବି ଆପଣ ସପୋର୍ଟ କରିବେ ମୋତେ ସପୋର୍ଟରେ ମୁଁ ସପୋର୍ଟ ମିଳିଲେ ମୁଁ କିଛି ଆଗକୁ ବଢ଼ିପାରିବି ବୋଲି ମୁଁ ଆଶା କରେ ଦେଖିବା ଭାଇ ଆଶାଟା କ'ଣ ପୂରଣ ହେଉଛି କି ନାହିଁ ସବୁକିଛି ଆପଣଙ୍କ ହାତରେ ମୋ ହାତରେ ଭାଇ କିଛି ନାହିଁ ମୁଁ ଖାଲି ଉଠେଇ ପାରିବି ଏକୁଟିଆ ବି ଏକା ଭିଡ଼ିଓ ବନେଇଦେବି ଭିଡ଼ିଓ ନ ବନେଇଲେ ବି ମୁଁ ଏକା ବୁଲିବି ଆଉ ମଜା ଉଠେଇଦେବି ଆଉ ଏଇଟାରେ ଭାଇ କିଛି ମୁଁ ଏକୁଟିଆ ବି ମଜା ଉଠେଇଦେବି ହେଲେ ଆପଣଙ୍କୁ ଖୁସି କରିବା ପାଇଁ ଆପଣ ଗୋଟେ ଜାଗା ବୁଲିବାକୁ ଯାଉଛି ମୁଁ ଆପଣଙ୍କୁ ଦେଖେଇବି ସେଇଥିପାଇଁ କିଛି ତ ସପୋର୍ଟ ଦରକାର ଆଉ ସପୋର୍ଟ ହେଲା ଭାଇ ଆପଣଙ୍କ ହାତରେ ଦେଖନ୍ତୁ ମୁଁ ଏବେ ବାହାରିଲା ସୂର୍ଯ୍ୟ ଉଦୟ ହେଲାଣି ଭାଇ କେମିତି ଲାଗୁଛି କୁହ ସିନ୍ଟା ଆହୁରି ଭୟଙ୍କର ହେବ ଆଉ ସନସେଟ୍ ଗଲେ ଉପରଓଳି ବେଳକୁ ଭାଇ ଉପରଓଳି ଗଲେ ଆହୁରି ବଢ଼ିଆ ଲାଗିବ ଶୀତ ଦିନରେ ଆସୁଛି ମୁଁ ଆପଣଙ୍କୁ ଦେଖେଇବି ଏଇ ଜାଗାରେ ପୁଣି ଶୀତ ଦିନରେ ମୁଁ ଡିସେମ୍ବର ମାସରେ ଦେଖେଇବି ଭାଇ ହେଲା ଡିସେମ୍ବର ମାସରେ କେମିତି ଭିଉଟା ଆସିବ ଦେଖ ଏବେ ଖରା ପଡ଼ିଲାଣି ଆହୁରି ବଢ଼ିଆ ଲାଗୁଛି ଆଉ ଦେଖିବା ଆଗକୁ ଆଉ ଡିସେମ୍ବର ମାସରେ ଆସିଛି ଏ ଜାଗାରେ ଏତେ ଥଣ୍ଡା ହେବ ଭାଇ ମୁଁ ସେତେବେଳକୁ ଜ୍ୟାକେଟ୍ ପକାଇ ଆସିଥିବି ଆଉ ବହୁତ ଥଣ୍ଡା ହେଉଥିବ ଦେଖିବା ଚାଲନ୍ତୁ ଭାଇ ଏତିକି ଭିଡ଼ିଓ ବନେଇଲି ରହିଲି ଆଉ ଆଜି ହେଲା ଥାର୍ଡ଼ ଦିନ ଆଉ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେଉଛି ଥାର୍ଡ଼ ଦିନ ଆପଣ ଜାଣିପାରୁଥିବେ ଆଉ ବ୍ଲଗ୍ ଭିଡ଼ିଓରେ ଆଉ ଚାଲନ୍ତୁ ଆଗକୁ ବଢ଼ିବା ଏବେ ଯିବି ମୋ ଘରକୁ ଆଉ ମୁଁ ଖ୍ରୀଷ୍ଟିଆନ ପିଲା ତ ଆଜି ମୁଁ ସଣ୍ଡେ ବିଶ୍ରାମ ଦିନ ତ ମୁଁ ବିଶ୍ରାମ ବାରରେ ଆଜି ମୁଁ ଚର୍ଚ୍ଚ ଯିବି ଆଉ ଚର୍ଚ୍ଚ ଯିବି ମୁଁ ଏବେ 8ଟାରେ ଗଲେ ସେ 10ଟା ପାଖାପାଖି ବେଶୀ ନୁହଁ 2 ଘଣ୍ଟା ବସିକି ଆସିବାକୁ ପଡ଼େ ଆଉ ଏତିକି ତ ଯିବାକୁ ପଡ଼ିବ ବାଧ୍ୟ ଭାଇ ଯିଏ ଯାହାକୁ ଭକ୍ତି କରୁଛ ତାଙ୍କୁ ତ ଭକ୍ତି କରୁଥାଅ ଆଉ ଭଲରେ ରୁହ ସବୁକିଛି ତାଙ୍କ ହାତରେ ବଢ଼ିଆ ସିନ୍ଟା ଭାଇ ଦେଖ ହଉ ଚାଲିଲି ଭାଇ ବାଏ ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ଥ୍ୟାଙ୍କ ୟୁ